ফোকাস অন নেশন প্রতিটি খবর আপনাঙ্ক পর্যন্ত ফোকাস অন নেশন ফোকাস অন নেশন নিউজকু স্বাগত করছি মু সুরভি নজর পকাইবা নবরঙ্গপুর জেলা খবর উপরে কৃষি ও কৃষকর বিকাশ পাই মুখ্যমন্ত্রীঙ্ক উদ্যম ভিডিও কনফারেন্সিং জরিয়ারে বৈজ্ঞানিক পদ্ধতিরে শুভ উদ্ঘাটন କୃଷି ଓ କୃଷକର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ନେଇ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନବରଙ୍ଗପୁର ଜିଲ୍ଲା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ ସବୁ ପ୍ରକାରର ଚାଷ କରୁଥିବା ବେଳେ ଯଦି ଏହି ଚାଷଗୁଡ଼ିକୁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଚାଷ କରନ୍ତି ତେବେ ଅଧିକ ଲାଭାନ୍ୱିତ ହୋଇପାରିବେ ସେହି ଲକ୍ଷ୍ୟ ନେଇ ଏହି ପ୍ରୋଜେକ୍ଟର ଉଦ୍ଘାଟନ କରାଯାଇଛି ଏହି ପ୍ରୋଜେକ୍ଟ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରରୁ ନିଜେ ବୈଜ୍ଞାନିକମାନେ ଜିଲ୍ଲାର କୃଷକମାନଙ୍କ ନିକଟକୁ ଆସି ସେମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାର ପଦ୍ଧତି ମାଧ୍ୟମରେ ଚାଷ କରିବାକୁ ଶିଖାଇ ଉତ୍କୃଷ୍ଟ ଚାଷ କରିବା ପାଇଁ ପଦ୍ଧତି ଦେବେ ଯାହାଫଳରେ ଚାଷୀ କେଉଁ ଚାଷ କଲେ ବେଶ୍ ଲାଭାନ୍ୱିତ ହୋଇପାରିବେ ସେ ନେଇ କୌଶଳ ପ୍ରଦାନ କରିବେ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ନବରଙ୍ଗପୁର ଜିଲ୍ଲାକୁ ପାଇଲଟ ଜିଲ୍ଲା ଭାବେ ନିଆଯାଇ ଏହି କାର୍ଯ୍ୟକ୍ରମ ହୋଇଛି ଜିଲ୍ଲାରେ ଏହାର ସଫଳତା ପରେ ରାଜ୍ୟର ଅନ୍ୟ ଜିଲ୍ଲାକୁ ମଧ୍ୟ ସମ୍ପ୍ରସାରିତ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରୋଜେକ୍ଟ ପାଇଁ 5,20,00,000 ଟଙ୍କା ବ୍ୟୟ ବରାଦ କରାଯାଇଛି ଏଥିସହ ଚାଷୀଙ୍କୁ ଲେମନ୍ ଗ୍ରାସ୍ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ ଲେମନ୍ ଗ୍ରାସ୍ ଚାଷ କରି ସେଥିରୁ ତେଲ ଉତ୍ପାଦନ କରି ଚାଷୀ ବେଶ୍ ଲାଭବାନ ହୋଇପାରିବେ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ବର୍ଷା ଜଳ ସଂଗ୍ରହ ଜ୍ଞାନ କୌଶଳ ଏଥିସହ ଝଡ଼ିଯାଇ ଅଦରକାରୀ ହୋଇପଡ଼ିଥିବା ନୀଳଗିରି ପତ୍ରରୁ ତେଲ ବାହାର କରିବା ପଦ୍ଧତି ବି ବୈଜ୍ଞାନିକମାନେ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି କୃଷି ହିଁ ଅର୍ଥନୀତିର ମେରୁଦଣ୍ଡ ଥିବାବେଳେ ଯଦି ଏହି କ୍ଷେତ୍ରର ଉନ୍ନତି ହୋଇପାରିଲେ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକୁ 5 ମାଧ୍ୟମରେ ସବୁ ବିଭାଗର ସହଯୋଗ ଓ ମିଳିତ ଉଦ୍ୟମରେ ଚାଷୀର ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଅପରପକ୍ଷରେ ଏହି ବୈଠକରେ ଉପସ୍ଥିତ ଥିବା ଚାଷୀମାନେ ଉକ୍ତ ପଦ୍ଧତିକୁ ସ୍ୱାଗତ କରିବା ସହ ଯଦି ଜଳସେଚନର ସୁବିଧା ହୋଇନପାରିବ ତେବେ ଯେକୌଣସି ଯୋଜନା କରିଲେ ମଧ୍ୟ ତାହାର ସୁଫଳ ମିଳିପାରିବ ନାହିଁ ବୋଲି ଚାଷୀମାନେ ମତ ପ୍ରକାଶ କରିଥିଲେ ଜିଲ୍ଲାରେ ଇନ୍ଦ୍ରାବତୀ ଜଳଭଣ୍ଡାର ରହିଥିବା ବେଳେ ଏହାର ଜଳ ଜିଲ୍ଲାର କୃଷି କାର୍ଯ୍ୟରେ ବ୍ୟବହୃତ ହୋଇପାରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଚାଷୀ ଜିଲ୍ଲାରେ ଜଳସେଚନ ବିଭାଗ ଦ୍ୱାରା କରାଯାଉଥିବା ପ୍ରୋଜେକ୍ଟଗୁଡ଼ିକ ବିଫଳ ହୋଇଥିବା ଚାଷୀମାନେ ପ୍ରକାଶ କରିଥିଲେ ଏହି ଅବସରରେ ନବରଙ୍ଗପୁର ମିଶନ ଶକ୍ତି କାର୍ଯ୍ୟାଳୟଠାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ Thanks for watching. Please subscribe our channel, click on bell icon to get latest updates, and don't forget to like, comment, and share.